ଆଜି ସୋମବାର, ଆମେ ଯେଉଁଠିକି ମହାଦେବ ମନ୍ଦିର ସୋମବାର ଯାଉ, ପ୍ରତି ସୋମବାର ଯାଏ। ଚାଲନ୍ତୁ ଯିବା ମହାଦେବ ମନ୍ଦିର, ସେଠି ଯାଇ ପହଞ୍ଚିକି କଥା ହେବା। ଆମେ ଆସି ମନ୍ଦିରରେ ଏବେ ପହଞ୍ଚିଗଲୁ, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆସ ଚାଲନ୍ତୁ ଯିବା, ଆସ ଅଛି ଦୀପ ଲଡ଼ୁ ଦିଅ ଦିଅ ଆଉ ଖେଳୁ ଦେଖିଲ ମିଠା ଖେଳିଲ ଗଛରୁ କୋଳି ତୋଳିବ, ହଲଉଛ କାହିଁକି ଲୁଇ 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 କେତେ ଗଛ ତୁ ନବ, ଏ ଖାଲି ଗୋଡ଼ କଣ୍ଟା ଫୁଟିବ ମାନେ କୋଳି ଏ ମନ୍ଦିର ଭିତରର ଭିୟୁ ପୁରା ଶାନ୍ତ ପରିବେଶ, ବଢ଼ିଆ ଲାଗୁଛି। ଏଠି ଆମ ଗାଁ ମହାଦେବ ମନ୍ଦିର, ଆସ ଯାଉଛ ଏବେ ପୂଜା ସରିଗଲା। ଏଇ ଫୁଲ କଥା କହୁଛି, ଏଇ ଯୋଉ ସେ କଣ ଲଟା ହେଇଯାଉଛି, ଇଏ ଲଟା ନୁହେଁ, ମୁଁ କହୁନି ଏଇ ଫୁଲ ଯୋଉ ଆଣିବାକୁ, ଏଇ ଯୋଉ କନିଆରୀ ହଲ୍ରେ ସେ କଣ ସବୁ ଲଟା ହଉଛି ନା, ଇଏ ଲଟା ନୁହେଁ ତ ଇଏ ଗଛ, ହଁ ମୁଁ ସେମିତି କହୁଛି ଏମିତି ଏଇ ଆଣିବା। ଚାଲନ୍ତୁ ଯିବା ଘରକୁ, ଇଏ ପୁରା ସବୁଆଡ଼େ ଆ ଭିତରେ ପୁରା ବିଲ ନା, ପୁରା ଗାଁ ବିଲ ଭିତର ପୁରା ନା, ଚାଲନ୍ତୁ ଯିବା। ଏବେ ଆସି ଆମେ ଘରେ ପହଞ୍ଚିଗଲୁ, କଣ ହେଲା ଦେଖୁଛ ବାପା ପାଇଁ ବୋଧେ ଦହି ଗୋଳା ହେଇନି, ଜିଲେବି ଟିକେ ନିଅ, ଜିଲେବି ଖାଅ, ଭୋଗ ଖାଅ, କାଟିଲେନି ଆମ ଆସିବା ଡେରି ହେଇଗଲା ଆଉ। ମା କଣ ହବ, ଭଜା
ডালি বসছি ডালি କିଏ କହୁଛି ଓହୋ ତମେ ଦେଖିବେ ଓହୋ ବାପାଙ୍କ ମେଡିସିନ ନେଇ ଆସୁଛୁ ହେଲା ତମେ ଠିକ ସିଏ ଭୋଗ ନେଇକି ଗଲା ବେଳକୁ ତମେ ଯୋଉ ମୁଣ୍ଡିଆ ମାରିଲା ସେ ଦୁଆର ମୋର ଖସିଲା ଖରାପ ନୁହେଁ ଶୁଭିଲା ବୁଝିଲ ଟିକେ ତମ ଉପମା ଖାଇଦିଅ ତାପରେ ଝିଅକୁ ଯାଇକି ନେଇକି ଆସିବ ଚାଲନ୍ତୁ ଦେଖିବା ଆମ ଗାଁର ଅଷ୍ଟପ୍ରହରୀ ପୂଜାରେ ତିତି କ'ଣ କରୁଛି ପୁଳେ ଖଣ୍ଡେ ଚକୋଲେଟ୍ ନେଇକି ଆସିଛି ଚାଲନ୍ତୁ ଦେଖିବା କେଇଟା ମିଠେଇ ଦେଖା ଆଜି ବା ଘରକୁ
اغرو جا ها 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 ها